ନାଳ ରକ୍ତ ଝାଡ଼ା, ଅଜିନ ଝାଡ଼ା, ପେଟ ଫାମ୍ପିବା, ବାୟୁଶୂଳ, ଯେପରି ବାୟୁଶୂଳ ଯଦି ଅଛି, ଅଜିନ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କେତେବେଳେ ଅଣ୍ଟା କାଟିଲା ଆସିକି, କେତେବେଳେ ଗୋଡ଼ କାଟୁଛି, କେତେବେଳେ ଛାତି ପୀଡ଼ା ହେଉଛି, ଏସବୁ ହେବ। ଯଦି ଆପଣ ପାଖରେ କୌଣସି ଏକ ମେଡ଼ିସିନ ପାଇଯିବେ, ଉଦରମୟ ବାନ୍ତି, ଭୋଜନରେ ଅରୁଚି ଲାଗିବା, ଅଜିନ ଝାଡ଼ା, ନାଳ ରକ୍ତ ଝାଡ଼ା, ପେଟ ଫାମ୍ପିବା, କୃମି, ଯଦି ପାଖରେ ମେଡ଼ିସିନ ପାଇଯିବେ ଆପଣ କେମିତି ଅନୁଭବ କରିବେ? ଆଜି ସେ ବିଷୟରେ ଚର୍ଚ୍ଚା କରିବା। ଏହି ପୋଦିନାର ବହୁତ ଗୁଡ଼ିଏ ଉପକାରିତା ଗୁଣ ଅଛି, ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏହି ଚ୍ୟାନେଲ ଆପଣଙ୍କ ଜୀବନରେ ନିରୋଗ ଜୀବନ ଆଣିବା ପାଇଁ ପ୍ରୟାସରତ। ଏହି ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏବଂ ଯଦି ଆଗରୁ ଦେଖି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋର ଲକ୍ଷ୍ୟ ଆପଣଙ୍କର ନିରୋଗ ଜୀବନ, ଏହି ସମାଜର ନିରୋଗ ଜୀବନ। ପ୍ରଥମରେ ଯିବା ନାଳ ରକ୍ତ ଝାଡ଼ା, ଅଜିନ ଝାଡ଼ା, ପେଟ ଫାମ୍ପିବା, କୃମି, ଉଦରମୟ ବାନ୍ତି, ଭୋଜନରେ ଅରୁଚି ଲାଗିବା। ଏହି ସମୟରେ କ'ଣ କରିବେ? ଆପଣ ଏହି ପୋଦିନା ପତ୍ରକୁ ନେଇ ଆସନ୍ତୁ, ତା ସହିତ ଗୋଲମରିଚ ମିଶାଇ ବାଟି ଦିଅନ୍ତୁ। 2-4 ଥର ସେବନ କଲେ ଏହିସବୁ ସମସ୍ୟା ଦୂରୀଭୂତ ହୋଇଯିବ। ଦ୍ୱିତୀୟରେ, ଯଦି ପେଟରେ ବିଭିନ୍ନ ପ୍ରକାର ରୋଗ ଅଛି, ଏହି ପେଟ ରୋଗ ପାଇଁ ଏବଂ ଚର୍ମ ରୋଗ ପାଇଁ ଏବଂ ପେଟ ଫାମ୍ପିବା, ପେଟ କାମୁଡ଼ିବା, ଅଜିନ କୃମି ପାଇଁ ଆଉ ଗୋଟିଏ ଉପାୟ, ଦେଶୀ ହଳଦୀ ନେଇ ଆସନ୍ତୁ, ସେଟାକୁ ବାଟି ଦିଅନ୍ତୁ ଏବଂ ପୋଦିନା ପତ୍ର ରସ ମିଶାଇ ଯଦି ଛୋଟ ପିଲାଙ୍କର ଏହିସବୁ ସମସ୍ୟା ଥାଏ ତାହେଲେ ଶିଶୁମାନଙ୍କୁ ଅଳ୍ପ ଅଳ୍ପ ସେବନ କରାଇଲେ ଏସବୁ ସମସ୍ୟା, ଏସବୁ ରୋଗ ଦୂରୀଭୂତ ହେବ। ତୃତୀୟରେ, ଯଦି କେବଳ ନାଳ ରକ୍ତ ଝାଡ଼ା ଅଛି, ଅଧିକ ମାତ୍ରାରେ ନାଳ ରକ୍ତ ଝାଡ଼ା, ତ ସେତେବେଳେ କ'ଣ କରିବେ? ପୋଦିନା ପତ୍ର ଓ ଶୁଣ୍ଠି ଏହି ଦୁଇ ଦ୍ରବ୍ୟକୁ ଆଣି ଏକତ୍ର ବାଟି ଦିଅନ୍ତୁ। ସେଥିରେ ଅଳ୍ପ ପରିମାଣର ସୈନ୍ଧବ ଲବଣ ମିଶାଇ ଯଦି ଆପଣ ସେବନ କରନ୍ତି ତାହେଲେ ଏହି ଆମ ଦୋଷ ନିବାରିତ ହେବା ସହିତ ନାଳ ରକ୍ତ ଝାଡ଼ା ବି ଭଲ ହୋଇଯାଏ। ତୃତୀୟରେ, ଯଦି ପିତ୍ତ ପ୍ରଭାବ ଅଧିକ ଅଛି, ପିତ୍ତ ପ୍ରକୋପ, ଆମାଶୟ ଏହିଭଳି ଅଧିକ ଅଛି, ତ ପୋଦିନା ପତ୍ର, ସୈନ୍ଧବ ଲବଣ ଏବଂ ଜିରା ଏହି 3 ଦ୍ରବ୍ୟକୁ ଏକତ୍ର ବାଟି ସେବନ କରନ୍ତୁ, ଏସବୁ ସମସ୍ୟା ଦୂରୀଭୂତ ହୋଇଯିବ। ଚତୁର୍ଥରେ, ଯେଉଁମାନଙ୍କର ବହୁଦିନ ଧରି ଅଜିନ ଦୋଷ ରହି ଆସିଅଛି ଏବଂ ବର୍ତ୍ତମାନ ଅଜିନ ଦୋଷ ବି ଅଛି, ତ ସେମାନେ କ'ଣ କରିବେ? ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେମାନେ ଏ ଅଜିନ ଦୋଷରୁ ରକ୍ଷା ପାଇବା ପାଇଁ ତ ପୋଦିନା ପତ୍ରକୁ ବାଟି ସେଥିରେ କିଛି ଯଦି ସୈନ୍ଧବ ଲବଣ ମିଶାଇ ସେବନ କରାଯାଏ ତାହେଲେ ଖୁବ୍ ଶୀଘ୍ର ଏ ଅଜିନ ଦୋଷ ଭଲ ହୋଇଯିବ। ଏହାକୁ ଚଟଣି କରି ବି ଖାଇପାରିବେ। ପୋଦିନା ପତ୍ର ସାଙ୍ଗରେ ନଡ଼ିଆ କୋରା, ପୁରୁଣା ତେନ୍ତୁଳି, ଜିରା, ଲବଣ ଏସବୁ ମିଶିକି ଚଟଣି ଯଦି ପ୍ରସ୍ତୁତ କରନ୍ତି ତାହେଲେ ଖାଦ୍ୟ ସହିତ ଖାଇବେ, ଅରୁଚି ଲାଗିବନି, ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗିବ। ହଁ ବନ୍ଧୁଗଣ, ଏହାର ଏକ ମାତ୍ରା ଅଛି। ଏହାର ମାତ୍ରା ହେଲା 1 ଅଣାରୁ 4 ଅଣା ପର୍ଯ୍ୟନ୍ତ। ତ ଏହି ପୋଦିନା ପତ୍ର ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିଥିବେ। ଆଶା କରୁଛି ଆପଣଙ୍କୁ ସନ୍ତୁଷ୍ଟି ଲାଗିଥିବ। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜୟ ଜଗନ୍ନାଥ ରହୁଛି। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆ ଚ୍ୟାନେଲ ପୁଣି ଥରେ ଆସିବେ, ଆପଣ ଦେଖିବେ।